ସୋ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ସୁକାନ୍ତ ଟ୍ୟୁଟୋରିଆଲ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସବୁ ଜାଣିଥିବେ ଆଜି ଷ୍ଟେଟ୍ ସ୍କଲାରସିପ୍ ଏବଂ ନ୍ୟାସନାଲ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍। ତ ଷ୍ଟେଟ୍ ସ୍କଲାରସିପ୍ ଏବଂ ନ୍ୟାସନାଲ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ବଢ଼ିବ କି ନାହିଁ, ଏ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଦେଖ ଜଣେଇ ଦେଉଛି ଆପଣମାନଙ୍କୁ, ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେଉଁ କାଟାଗୋରି ପିଲାମାନଙ୍କ ପାଇଁ କେତେ ପର୍ଯ୍ୟନ୍ତ ରହିଛି। ଯେତେବେଳେ ଆପଣମାନେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ କି ନାହିଁ ଦେଖିପାରୁଥିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କେଉଁ କାଟାଗୋରି ପିଲାମାନଙ୍କ ପାଇଁ ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପ୍ରଥମେ ରହିଛି ଏସ୍ଟି ଆଣ୍ଡ ଏସ୍ସି ଆଣ୍ଡ ଏମ୍ବି ସ୍ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ପିଲାମାନେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଏଇଟାକୁ ଅଧିକାଂଶ ପିଲା କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍। ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଏବିସି କାଟାଗୋରି ପିଲାମାନଙ୍କ ପାଇଁ 30 ନଭେମ୍ବର 2022 ରହିଛି। ତାଙ୍କ ହାତରେ କେବଳ ଗୋଟିଏ ଦିନ ସମୟ ରହିଛି। ନେକ୍ସଟ ରହିଛି ଏସ୍ସି କାଟାଗୋରି, ଏସ୍ସି କାଟାଗୋରି ପିଲାମାନଙ୍କ ପାଇଁ 30 ନଭେମ୍ବର 2022 ରହିଛି। ତାଙ୍କ ହାତରେ ମଧ୍ୟ ସେଇ ଗୋଟିଏ ଦିନ ସମୟ ରହିଛି। ନେକ୍ସଟ ରହିଛି ଏସ୍ଟି କାଟାଗୋରି, ଏସ୍ଟି କାଟାଗୋରି ପିଲାମାନଙ୍କ ପାଇଁ 30 ନଭେମ୍ବର 2022 ରହିଛି। ତାଙ୍କ ହାତରେ ସେଇ ଗୋଟିଏ ଦିନ ସମୟ ରହିଛି। ତା ସହିତ ଓବିସି, ଏସ୍ସି, ବିସି, ଇବିସି କାଟାଗୋରି ପିଲାମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2022। ତାଙ୍କ ହାତରେ ମଧ୍ୟ ସେଇ ଗୋଟିଏ ଦିନ ସମୟ ରହିଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓରୁ ଅଧିକକୁ ଅଧିକ ସେୟାର କରିଦିଅନ୍ତୁ। ସେୟାର କରିବା ଦ୍ୱାରା ସମୟ ଜାଣିପାରିବେ ଆଜି ହେଉଛି ଲାଷ୍ଟ ଡେଟ୍ ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍। ତ ବୁଝିପାରିଲେ, ତ ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ବଢ଼ିବ କି ନାହିଁ ଦେଖନ୍ତୁ ଆପଣମାନଙ୍କୁ ଜଣେଇ ଦେଉଛି। ନିଶ୍ଚିତ ଭାବେ ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ବଢ଼ିବ। କେତେ ପର୍ଯ୍ୟନ୍ତ ବଢ଼ିବ ନା, 31 ଡିସେମ୍ବର 2022 ପର୍ଯ୍ୟନ୍ତ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବେ ଆଜି ତାର ଡେଟ୍ ଆସିଯିବ, ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓ କରି ଜଣେଇଦେବି। ସେଥିପାଇଁ ସମସ୍ତେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ, ଜଣେଇ ଦିଅନ୍ତୁ ଆଜି ଲାଷ୍ଟ ଡେଟ୍ ଅଛି। ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ନିଶ୍ଚିତ ଭାବେ ଡେଟ୍ଟା ମଧ୍ୟ ଏକ୍ସଟେନ୍ସନ୍ ହେବ, ଯେଉଁମାନେ ବି ଆପ୍ଲାଏ କରିପାରିବେ ନାହିଁ କୌଣସି କାରଣବଶତଃ, ସେମାନେ ମଧ୍ୟ 31 ଡିସେମ୍ବର 2022 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଯେତେବେଳେ ବି ଡେଟ୍କୁ, ଡେଟ୍ ଏକ୍ସଟେନ୍ସନ୍କୁ ନେଇ କିଛି ବି ଅପଡେଟ୍ ଆସିବ, ନିଶ୍ଚିତ ଭାବେ ଭିଡ଼ିଓ କରି ଜଣେଇଦେବି। ତେଣୁ ସମସ୍ତେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍, ତା ଆପଣଙ୍କୁ ଜଣେଇ ଦେଉଛି ନ୍ୟାସନାଲ୍ ସ୍କଲାରସିପ୍। ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ନ୍ୟାସନାଲ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ବଢ଼ିବ କି ନାହିଁ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଏଇଟା ରହିଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ରହିଛି। ବୁଝିପାରିଲେ, ଦେଖନ୍ତୁ ଆପଣମାନେ ସବୁ ନ୍ୟାସନାଲ୍ ସ୍କଲାରସିପ୍ ମିଳୁଛି, ବହୁତ ସାରା ଡିପାର୍ଟମେଣ୍ଟ ତରଫରୁ ମିଳୁଛି, ସବୁ ଡିପାର୍ଟମେଣ୍ଟ ଯେଉଁ ଅଣ୍ଡର ସ୍କଲାରସିପ୍ ଗୁଡ଼ିକ ରହିଛି ତା ଲାଷ୍ଟ ଡେଟ୍ ରହିଛି ଆଜି 30 ନଭେମ୍ବର 2022 ରହିଛି। ବୁଝିପାରିଲେ, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ମିନିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ରହିଛି ସ୍କଲାରସିପ୍। ତା'ପରେ ମାଇନୋରିଟି ପିଲାମାନଙ୍କ ପାଇଁ, ତା'ପରେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ମଧ୍ୟ ଲାଷ୍ଟ ଡେଟ୍ 30 ନଭେମ୍ବର 2022, ଏବଂ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ତରଫରୁ ମଧ୍ୟ ସେଇ 30 ନଭେମ୍ବର 2022 ରହିଛି। ତା'ପରେ ଲେବର ଏବଂ ESI ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେଇ ଲାଷ୍ଟ ଡେଟ୍ 30 ନଭେମ୍ବର 2022 ରହିଛି। ତା'ପରେ ଏସ୍ଟି କାଟାଗୋରି ପିଲାମାନଙ୍କ ପାଇଁ ସ୍କଲାରସିପ୍ ମଧ୍ୟ ରହିଛି। ତା'ପରେ ଏସ୍ସି କାଟାଗୋରିଟା ସ୍କୁଲ ଆଣ୍ଡ ମ୍ୟାଥ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ମଧ୍ୟ ଲାଷ୍ଟ ଡେଟ୍ ରହିଛି। ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମିଳୁଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ତା'ର ମଧ୍ୟ ଲାଷ୍ଟ ଡେଟ୍ 30 ନଭେମ୍ବର 2022 ରହିଛି। ଆଉ ହୋମ୍ ଆଫେୟାର୍ସ ତରଫରୁ ମଧ୍ୟ ରହିଛି, ରେଲୱେ ମିନିଷ୍ଟର ତରଫରୁ ମଧ୍ୟ ସେ ଲାଷ୍ଟ ଡେଟ୍ 30 ନଭେମ୍ବର 2022। ସବୁ ଡିପାର୍ଟମେଣ୍ଟ ତରଫରୁ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2022। ତ ବହୁତ ସାରା ପିଲା ଟେନସନ୍ରେ ଅଛନ୍ତି ଯେ ଲାଷ୍ଟ ଡେଟ୍ ବଢ଼ିବ କି ନାହିଁ ନ୍ୟାସନାଲ୍ ସ୍କଲାରସିପ୍। ଜଣେଇ ଦେଉଛି ନ୍ୟାସନାଲ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ବଢ଼ି ନପାରେ, କାରଣ ଜଣେଇ ଦେଉଛି ଯେହେତୁ ଆପଣମାନେ ଜାଣି ଦେଖିପାରୁଥିବେ ସବୁ ଯେଉଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଅଛି ସବୁ ଡିପାର୍ଟମେଣ୍ଟ ତରଫରୁ, ତା ଲାଷ୍ଟ ଡେଟ୍ କ୍ଲୋଜ୍ ହୋଇସାରିଛି। କେତେ ନା 15 ନଭେମ୍ବରଠାରୁ କ୍ଲୋଜ୍ ହୋଇସାରିଛି। ତ ଆପଣଙ୍କ ଯେଉଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କେବଳ ଆପଣଙ୍କୁ 15 ଦିନ ସମୟ ଦିଆଯାଇଥିଲା, ମେ ବି ଏ ଡେଟ୍କୁ ମାନେ ଘୁଞ୍ଚେଇ ନ ଦିଆଯାଇପାରେ। ଯଦି ବି ଘୁଞ୍ଚେଇ ଦିଆଯିବ, କେବଳ 15 ଦିନ ଘୁଞ୍ଚେଇ ଦିଆଯିବ, ଯଦି ବି ନ ଘୁଞ୍ଚିବ ତ ଏଇଠି କ୍ଲୋଜ୍ କରାଯିବ। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଆଜି ସମସ୍ତେ ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିଦିଅନ୍ତୁ, ତାଙ୍କ ପାଇଁ ଆଜି ଲାଷ୍ଟ ଡେଟ୍ ରହିଛି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। କିଛି ପ୍ରୋବ୍ଲେମ୍ ଥିବ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ଯଦି ବି ଡେଟ୍କୁ ଏକ୍ସଟେନ୍ସନ୍ ନେଇ କିଛି ବି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇଦେବି। ଏଇ ଥିଲା ଆଜିର ଅପଡେଟ୍, ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଆଜି ଲାଷ୍ଟ ଡେଟ୍ ରହିଛି। ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ମଧ୍ୟ ଲାଷ୍ଟ ଡେଟ୍ ରହିଛି। ତ ଷ୍ଟେଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ନିଶ୍ଚିତ ଭାବେ ବଢ଼ିବ, 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ିବ, କିନ୍ତୁ ନ୍ୟାସନାଲ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ବଢ଼ି ନପାରେ। ତେଣୁ ସମସ୍ତେ ଆଜି ନ୍ୟାସନାଲ୍ ସ୍କଲାରସିପ୍କୁ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ସହିତ ଜଏନ୍ ହୋଇନାହାନ୍ତି, ତା ଲିଙ୍କ୍ଟା ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ସହିତ ଜଏନ୍ ହୋଇଛନ୍ତି, ଜଏନ୍ ହେଲା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ଆପଣମାନେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ପାଇଯିବେ। ଦେଖନ୍ତୁ ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।